ଆଜି ଦେଓଗଡ଼ ଜିଲ୍ଲାର ଅନେକ ଗଣ୍ୟମାନ୍ୟ ସାମାଜିକ ନେତୃତ୍ୱ ଓକିଲ ଚାଷୀ ଶିକ୍ଷାବିତ୍ ରିଟାୟାର୍ଡ଼ ସରକାରୀ ଅଧିକାରୀ ଅନେକ ଯୁବ ସଂଗଠନର ବନ୍ଧୁମାନେ ଅନେକ ବ୍ଲକ ଚେୟାରମ୍ୟାନ୍ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରପଞ୍ଚ ସମିତି ସଦସ୍ୟ ବିଭିନ୍ନ ଦଳରୁ ଆସିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭରସା କରିକି ଦେଶରେ 2047 ସୁଦ୍ଧା ଭାରତକୁ ବିକଶିତ କରିବାର ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ 2036ରେ 100 ବର୍ଷ ପୂରିବ, ଦେଓଗଡ଼ର ତା ଭିତରେ ବଡ଼ ଭୂମିକା ଥିଲା ଓଡ଼ିଶାକୁ ତିଆରି କରିବାରେ, ଏ ସବୁ ଲକ୍ଷ୍ୟକୁ ସାକାର କରିବା ପାଇଁ ଗୋଟେ ବଡ଼ ସାମାଜିକ ମିଶ୍ରଣ ଆଜି କରାଗଲା। ଏହାର ଲାଭ ବହୁତ ଭଲ ହେବ। ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାର ଲୋକମାନଙ୍କ ରାସ୍ତା ପ୍ରତିଦିନ ବଢ଼ିବାର ଲାଗିଛି। ଏ ମିଶ୍ରଣ ପର୍ବ ତାର ଗୋଟିଏ ବଡ଼ ଉଦାହରଣ। ମୁଁ ଏ ଦଳର ସମସ୍ତ ଦଳରେ ସମସ୍ତ ନାଗରିକମାନଙ୍କୁ ଗୁରୁଜନମାନଙ୍କୁ ଯୁବକ ସାଥୀମାନଙ୍କୁ ସ୍ୱାଗତ କରୁଛି। ତାଙ୍କର ଉପସ୍ଥିତି ଆମ ଦଳକୁ ମଜବୁତ କରିବ। ଥିଲେ ମେ ଅନେକ ସାମାଜିକ ନେତୃତ୍ୱ ଯେଉଁ ରାଜନୀତି ମେ ନେହିଁ ବି ହେ ଐସେ ବଡ଼େ ବଡ଼େ ଓକିଲ ବଡ଼େ ବଡ଼େ କୃଷକ ବଡ଼େ ବଡ଼େ ଶିକ୍ଷା ବଡ଼େ ଶିକ୍ଷାବିତ୍ ଅର୍ ସମାଜ ଜୀବନକେ ଅନେକ ପ୍ରଭାବଶାଳୀ ଲୋକ ଜନପ୍ରତିନିଧି ବି ଅନ୍ୟ ରାଜନୈତିକ ଦଳ ଛୋଡ଼କେ ଭାରତୀୟ ଜନତା ପାର୍ଟି ମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ କି ହାତକୁ ମଜବୁତ କରନେ କେ ଲିଏ ଉନକି ଯୋ ସପନା ହେ ଉନକି ଯୋ ଆହ୍ୱାନ ହେ 2047 ତକ ଭାରତକୁ ଏକ ବିକଶିତ ଦେଶ କି ରୂପ ମେ ପରିବର୍ତ୍ତିତ କରନା ଉସକେ ଲିଏ ଆଜ ଏକଜୁଟ ହୁଏ ହେଁ। ମେ ସଭି କୋ ଭାରତୀୟ ଜନତା ପାର୍ଟି ମେ ସ୍ୱାଗତ କରତା ହୁଁ। ସଭି କି ଯୋଗଦାନ ସଭି କି ଭୂମିକା ପାର୍ଟି କୋ ଅର୍ ପ୍ରଧାନମନ୍ତ୍ରୀ ଜୀ କି ହାତକୁ ମଜବୁତ କରନେ ମେ ସମର୍ପିତ ରହେଗା। ଇସି ଶୁଭେଚ୍ଛା କେ ସାଥ ସବକୋ ଧନ୍ୟବାଦ ଦେତା ହୁଁ। ଭାରତ ମାତା କି ଜୟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।